କାଳିଆ ଯୋଜନା କରିଦେଲେ କ'ଣ ଚାଷୀଙ୍କର ସମାଧାନ ହେଇଗଲା? ନବୀନ ପଟ୍ଟନାୟକ ଯେଉଁ ମିଛ ପ୍ରଚାର କରୁଛନ୍ତି, ମୁଁ ଚାଷୀ କ୍ଷୀର ମୁହଁରେ ଭସଉଛି, ସବୁ ଦେଇଛି, ଏସବୁ ମିଛ। ଏହା ତଥ୍ୟ ଆଧାରିତ ନୁହଁ, ସତ୍ୟ ଆଧାରିତ ନୁହଁ। ଆପଣ କ'ଣ କହିବେ, ଭୋଟର ଦାୟୀ ନା ସରକାର ଦାୟୀ? ଯେମିତି ଜ୍ୟୋତି ବସୁ ଲାଲୁ ଯାଦବଙ୍କ ଟାଇମ୍ ଟିକେ ଟାଇମ୍ ସ୍ପାନ୍ ବଢ଼ିଯାଏ, ନବୀନଙ୍କ ଟାଇମ୍ ଟିକେ ବଢ଼ିଯାଇଛି, ବେଶୀ ହେଇଯାଇଛି। ତାଙ୍କର ଯୋଗ୍ୟତା ଦକ୍ଷତାକୁ ଚାହିଁ ଖୁବ୍ ଲମ୍ବା ଶାସନ ମିଳିଲାଣି, ଜମା ପରିଶ୍ରମ କରିନାହାନ୍ତି, ଖରାକୁ ଯାଇନାହାନ୍ତି, ଟେକା ମାଡ଼ ଖାଇନାହାନ୍ତି, ଗୋଟେ ମକଦ୍ଦମା ହେଇନାହିଁ, ଜୀବନରେ ମକଦ୍ଦମାର ଶିକାର ହେଇନାହାନ୍ତି, ଟଙ୍କା ଖର୍ଚ୍ଚ କରିନାହାନ୍ତି, ଲାଇବିଲିଟି ବାପା ଜୀବନ ସାରା ଧାର କାର୍ଯ୍ୟ କରୁଥିଲେ, ଧାର କାର୍ଯ୍ୟ କରିନାହାନ୍ତି। ତାଙ୍କ ବାପା କହୁଥିଲେ ଅପସର ବାଡ଼ା ଅପସର ଆଙ୍କୁ ଚଲେଇଲେଣି, ଇଏ ବସିଲେଣି। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। Presenting sponsor Handcrafting blessings since 1936 Kimji। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।